ଭୋଟ ହେଲେ ଭୋଟ ଦିଅ, ତମକେ ରାସ୍ତା ବନେଇ ଦେମୁ, ତମକେ ଜଙ୍ଗଲ ପଟା କରିଦେମୁ, ସାରଲା ଶୁଙ୍ଗତନି ନା ଦିଦି। ଇଏ ହେଉଛି ବିକାଶ କହୁଥିବା ସରକାରର ନଗ୍ନ ଚିତ୍ର। ସେମାନଙ୍କୁ କହିଲେ ଆଜି ପଡ଼ିବ କାଲି ପଡ଼ିବ, ଏମିତି ମାସ ମାସ ଗହଲି ଗହଲି ବର୍ଷ ପଡ଼ି ହୋଇଯାଉଛି ପ୍ରେସ ପଡ଼ୁନି, ଯେଉଁଥିପାଇଁ ଲୋକେ ଏଠି ବାଧ୍ୟ ହେଉଛନ୍ତି ଅନ୍ୟ ରାଜ୍ୟକୁ ଯାଇକି ଦାଦନ ଖଟିବା ପାଇଁ। ସବୁ ଅଲ୍ ଓଡ଼ିଶାରେ ନେଇକି ସମସ୍ତଙ୍କୁ ପଟା ପର୍ଚା ଦିଆଗଲା, ଆମର ଇନ ଲୋକକେ ପଟା ପର୍ଚା ବି ନେଇ ଦିଆଯିବା। କିନ୍ତୁ ଏସବୁ ଭିତରେ ବି ଏ ଗାଁ ଆଜି ବି ଅବହେଳିତ ହୋଇକି ରହିଛି। ଇଏ ହେଉଛି ସେଇ ଜାଗା ଯେଉଁଠି ରାଜା ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଢୋଲ ମାନ୍ଦଲ ପଞ୍ଚାୟତର ରମାଇଗଡ଼ ଗାଁ। ଦେଖନ୍ତୁ ଜନ ଅଡିଟ୍ ପ୍ରତ୍ୟେକ ଶନିବାର ରାତି 10:30 ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।